ଖବର ପାଇ ସମସ୍ତେ ନିଜ ବାସଭବନରୁ ବାହାରି ଆସିଛନ୍ତି ଏବଂ ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ଏଇ ଯେଉଁ ହୃଦୟ ବିଦାରକ ଘଟଣା ଯେଉଁ ଖବର ଆସି ପହଞ୍ଚିଛି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଅଜିତ ହୁଏତ ଗାଁରେ ରହୁନଥିଲେ ସତ, କିନ୍ତୁ ଯାହା ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ସିଏ ସବୁବେଳେ ଗାଁକୁ ଆସନ୍ତି, ଲୋକଙ୍କ ସବୁ ସୁବିଧା ଅସୁବିଧାରେ ଠିଆ ହୁଅନ୍ତି, ଗାଁରେ ଯାହା ବି ପର୍ବପର୍ବାଣି ହୁଏ ସବୁ ପର୍ବପର୍ବାଣିରେ ସେ ଯୋଗ ଦିଅନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତି। କିଛି ଲୋକ ଅଛନ୍ତି ଗ୍ରାମବାସୀ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ତାଙ୍କୁ କେମିତି ଜାଣିଥିଲେ, ଦିନ ହେଲା ଜାଣିଥିଲେ ଏବଂ ଏ ଖବର ବର୍ତ୍ତମାନ ଗାଁବାସୀଙ୍କ କେମିତି? ସେ ମୋର ସାଙ୍ଗ ଥିଲା, ମୋର ସହପାଠୀ ଥିଲା, ଏକାଠି ପଢ଼ୁଥିଲେ। ହଁ, ଏକାଠି ପଢ଼ୁନଥିଲୁ, ସିଏ ବନଚରରେ ପଢ଼ୁଥିଲା, ମୁଁ ଗାଁରେ ପଢ଼ୁଥିଲି, କିନ୍ତୁ ଗୋଟିଏ କ୍ଲାସମେଟ୍ ଥିଲୁ, ସମସ୍ୟା ଥିଲୁ, କିନ୍ତୁ ଶୁଣିଲା ପରେ ବହୁତ ଧୈର୍ଯ୍ୟ ରହୁନି, କିନ୍ତୁ ଭଲ ପିଲା ଥିଲା, ଗାଁ ପାଇଁ ବହୁତ କିଛି କରିବା ପାଇଁ ତା'ର ଇଚ୍ଛା ବି ଥିଲା। ଗାଁକୁ ଯେତେବେଳେ ଆସନ୍ତି କେମିତି ସମସ୍ତଙ୍କ ସହ ମିଶନ୍ତି? ସହିତ ମିଶେ, ସମସ୍ତଙ୍କ ସହିତ ମିଶେ, ଗାଁରେ ଯାହା ଯାହା ଫଙ୍କସନ୍ ହୁଏ ସେ ଦେବା ପାଇଁ ବି ବହୁତ ପ୍ରସ୍ତୁତ ଥାଏ ଏବଂ ଦିଏ ମଧ୍ୟ। କେତେ ଦିନ ଲାଷ୍ଟ ତାଙ୍କ ସହିତ ଆପଣଙ୍କର କେବେ ଦେଖା ହେଇଥିଲା? ଏବେ 4 ଦିନ ତଳେ ଦେଖା ହେଇଥିଲା, ମାନେ ତା'ର ଯିବା ପୂର୍ବରୁ, ମେଡ଼ିକାଲ ଯିବା ପୂର୍ବରୁ ଦେଖା ହେଇଥିଲା। ଦେଖା ହେଇକି କହିଥିଲା ଆମର ଗୋଟେ ନାମଯଜ୍ଞ ଚାଲିଥିଲା, କହିଥିଲା ଯାହା ତୁମର ପଇସା ସଟେଜ୍ ହେଉ ତୁ ମୋଠୁ ନେଇଯିବୁ ପଇସା। ନିର୍ବାଚନ ତ ସେ ଲଢ଼ୁଥିଲେ, ସେ ଜଣେ ରାଜନେତା ଥିଲେ, କିନ୍ତୁ ପର୍ସନାଲି ଆମେ ଯଦି ଦେଖିବା କେମିତି ସେ ଲୋକଙ୍କୁ ସହଯୋଗ କରୁଥିଲେ? ଲୋକ ବହୁତ ଭଦ୍ର ଲୋକ ଥିଲା, ତା ମନରେ କିଛି ପାପ ନଥିଲା, ବହୁତ ଭଦ୍ର ଲୋକ ଥିଲା, ସେ ଆମ ଦଳର କି ଅନ୍ୟ ଦଳର ସେସବୁ ଫିଲିଙ୍ଗ ତା ମନରେ ନଥିଲା। ନିଶ୍ଚିତ ଭାବରେ ନୀଳିମା ପ୍ରତିକ୍ରିୟା ଶୁଣୁଥିଲେ, ଦଳୀୟ ଭାବନା ତାଙ୍କ ମନରେ ନଥିଲା, ସମସ୍ତଙ୍କ ପାଇଁ ସେ ସମାନ ଭାବୁଥିଲେ ଏବଂ ସବୁ ଲୋକଙ୍କୁ ସେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ। ଆଉ କିଛି ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମୂଷା, ଖବର କେତେବେଳେ ପାଇଲେ? ଆପଣ ତ ଗ୍ରାମବାସୀ, ତାଙ୍କର ଗାଁ ଲୋକ କେତେ ସହଜରେ ଗ୍ରହଣ କରିପାରୁଛନ୍ତି ଖବର? ଆମେ ଗୋଟେ ଫଙ୍କସନ୍ ଥିଲା, ଏଠି ସଂକ୍ରାନ୍ତି ହେଉଥିଲା, ମହୋତ୍ସବ ହେଉଥିଲା, ସବୁ ମହୋତ୍ସବ ଖାଇସାରିଲା ପରେ ଆମେ ଏଠି ବସିଥିଲୁ, ଖବର ଆସିଲା ଯେ ଅଜିତ ମଙ୍ଗରାଜଙ୍କର ପରଲୋକ ହୋଇଗଲା। ଆ ନାଇଁ, ମୁଁ ମିଛ କଥା, ଆମେ ମିଛ ଏବେ ଥିଲା ଭଲ, ଏବେ ଶୁଣୁଥିଲୁ ଭଲ, ଏ ମେଡ଼ିକାଲ ଯାଇଛି କ'ଣ ହେଲା, ଆସ୍ତେ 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 ହଁ ହଁ ସତ, ସେଠୁ ବିଶ୍ୱାସ ହେଲା, ସେଠୁ ଆମର ଏଠୁ କିଛି ଲୋକ ଗଲେ ଯାଇଛନ୍ତି ଭୁବନେଶ୍ୱର, ଆଉ ଆମେ ସବୁ ଗାଁରେ ଅପେ ଅଛୁ, ଏଇଠି ବସିଛୁ, ଆପଣ ତ ଆସିକି ପଚାରୁଛନ୍ତି ଆମକୁ, ଆଉ କ'ଣ କହିବୁ ଆଜ୍ଞା, ଦୁଃଖ ଲାଗୁଛି ସବୁ କଥା, ଆଜି ଅଜିତ ମଙ୍ଗରାଜ ନାହାନ୍ତି, ଆଉ ସେଇ କଥା ଭାବି ଭାବି ଆମକୁ ବି ଭଲ ଲାଗୁନି, କ'ଣ ସିଏ ଆମ ସାମଟ ସାନ ହବ ଚାଲିଗଲା, ଆମକୁ ଭଗବାନ ନେଇଯାଆନ୍ତେ, ଏଇଭଳିଆ ମନ ହେଉଛି ଆମର, ଆଉ ଦୁଃଖ କ୍ଷତି ଗାଁର ବହୁତ କ୍ଷତି, ଗାଁର ଅପୂରଣୀୟ କ୍ଷତି, ଏ କ୍ଷତି କେବେ ବି ପୂରଣ ହେବନି। ଅଜିତ ମଙ୍ଗରାଜ ଭଳିଆ ଲୋକ ମିଳିବାକୁ, ତା ମନରେ ଗର୍ବ ନଥିଲା, କି ରାଗ ନଥିଲା, କି ଅହଙ୍କାର ନଥିଲା, ସମସ୍ତଙ୍କୁ ସେ ସମଦୃଷ୍ଟିରେ ଦେଖେ, ତାକୁ ଏତେ ଭଲ ତାକୁ କହିବ ଭଗବାନ ଆଜି ତା ଆମକୁ ଭଲଟା ଆମଠୁ ନେଇଗଲେ। କେମିତି ସାହାଯ୍ୟ କରୁଥିଲେ ଲୋକ? ବହୁତ ସମସ୍ତଙ୍କ ଦୁଃଖ ସୁଖରେ ସାହାଯ୍ୟ, ଯିଏ ପହଞ୍ଚିଛି ତା ପାଖରେ ସେ ସମସ୍ତଙ୍କୁ ତାଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ମନା ବି କରନ୍ତିନି ଯେ ମୁଁ ଦେଇପାରିବିନି, କ'ଣ ବ୍ୟସ୍ତ ଥିଲେ କ'ଣ ଏବେ, ନହେଲେ ଆସିକି ପରେ ବି ସବୁ ସାହାଯ୍ୟ ବହୁତ ପାଠପଢ଼ା ପାଇଁ ସବୁ ପାଠପଢ଼ା କି ଯିଏ ଯାଇଛି ପହଞ୍ଚିଛି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଭଲ ପିଲା। ନିଶ୍ଚିତ ଭାବରେ ନୀଳିମା ପ୍ରତିକ୍ରିୟା ଶୁଣିଥିଲେ ଗ୍ରାମବାସୀଙ୍କର, ସମସ୍ତେ ସ୍ତବ୍ଧ, ଲୋକଙ୍କ ଭିତରେ ଏମିତି ବି ଅବସ୍ଥା ଅଛି, କହୁଛନ୍ତି ଆମକୁ ହେଲେ ଭଗବାନ ନେଇଯାଇଥାନ୍ତା ତା ବଦଳରେ। କାରଣ ଲୋକ ଯେତେବେଳେ ବି ଯେଉଁ ପରିସ୍ଥିତିରେ ବି ତାଙ୍କ ପାଖରେ ଠିଆ ହୋଇଛନ୍ତି ଏବଂ ନିଜର ଅସୁବିଧା ଜଣାଇଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ବି ହେଉନା କାହିଁକି ଗାଁକୁ ବି ଯେତେବେଳେ ଆସିଛନ୍ତି ସବୁ ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇଛନ୍ତି। ଏବଂ ଯାହା କି ଗ୍ରାମବାସୀଙ୍କର ପ୍ରତିକ୍ରିୟା ନଥିଲା ଯେ ଦଳୀୟ ଭାବନା ତାଙ୍କ ଭିତରେ ନଥିଲା ଏବଂ ସେ ବହୁତ ରାଗୁ ନଥିଲେ ଜମା କୌଣସି କଥାରେ, ତେଣୁ ଯେତେବେଳେ ପ୍ରଚାର ଚାଲିଛି, ଇଲେକ୍ସନ୍ ପ୍ରଚାର, ପ୍ରଚାରରୁ ଅସୁସ୍ଥ ହୋଇପଡ଼ିବା, ଅସୁସ୍ଥ ହେବା ପରେ ତାଙ୍କର କରୋନା ପଜିଟିଭ ବାହାରିବା ଏବଂ ତାପରେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସମୟରେ ଯେଉଁ ନିର୍ବାଚନ ଭୋଟ ହେବାର ଠିକ 3 ଦିନ ପୂର୍ବରୁ ଚାଲିଯିବା ଗ୍ରାମବାସୀଙ୍କୁ କେଉଁଠି ନା କେଉଁଠି ବହୁତ ଦୁଃଖ ଦେଇଛି ଏବଂ ଗାଁରୁ ମଧ୍ୟ କିଛି ଲୋକ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଲେଣି, ସେମାନେ ବି ଆପୋଲୋ ହସ୍ପିଟାଲ ଯାଇଛନ୍ତି ତାଙ୍କର ଶେଷକୃତ୍ୟରେ ସାମିଲ ହେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଅଙ୍କୁଳ ଗାଁ ରହିଛି, ଯେଉଁ ଗାଁରେ ଅଜିତ ଜନ୍ମ ନେଇଥିଲେ ଏବଂ ଏଇ ଗାଁରୁ ହିଁ ଜନ୍ମ ନେବା ପରେ ସେ ରାଜଧାନୀ ଯାଇ ସେଠି ପାଠ ପଢ଼ି ସେଠି ଜଣେ ବ୍ୟବସାୟ କରିବା ସହିତ ସେଠି ସେ ରାଜନୀତିକୁ ଆସିଥିଲେ ଏବଂ ଏଇ ପିପିଲି ପାଇଁ ପାଖାପାଖି ଯେବେଠୁ ସେ ରାଜନୀତିକୁ ଆସିଲେ ପିପିଲି ପାଇଁ ସେ 2019 ସାଧାରଣ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ଏବେ ଉପନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ, କିନ୍ତୁ କେଉଁଠି ନା କେଉଁଠି ପିପିଲିର ଯେଉଁ ବାସୀ ଅଛନ୍ତି ତାଙ୍କ ମନରେ ଇଏ ବହୁତ ଦୁଃଖ ଦେଇଛି ଏବଂ କେବଳ ପିପିଲି କହିଲେ ଅତ୍ୟୁକ୍ତି ହେବ, କାରଣ
ପିପିଲି ସହିତ ସେ ପୁରୀ ଜିଲ୍ଲାର ମଧ୍ୟ କଂଗ୍ରେସ ସଭାପତି ଥିଲେ। ତେଣୁ କେଉଁଠି ନା କେଉଁଠି ପୁରା ପୁରୀ ଜିଲ୍ଲା ପାଇଁ ଆମେ ଯଦି ଦେଖିବା କଂଗ୍ରେସ ପାଇଁ ବି ଗୋଟେ ଅପୂରଣୀୟ କ୍ଷତି। ଏବଂ ଯାହା ଗ୍ରାମବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ସମସ୍ତେ ସ୍ତବ୍ଧ ଅଛନ୍ତି, କାହା ମୁହଁରେ ଭାଷା ନାହିଁ କହିବା ପାଇଁ ଯେ କେତେ ବଡ଼ କ୍ଷତି ହୋଇଛି।